ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସହର ଠାରୁ ପ୍ରାୟ 10 କିମି ଦୂରରେ ଅବସ୍ଥିତ ଏକ ପ୍ରାଚୀନ ଶୈବପୀଠ, ଯେଉଁଠି ସ୍ୱୟମ୍ଭୂ ଶିବଲିଙ୍ଗ ରୂପରେ ପୂଜିତ ହେଉଛନ୍ତି ଶ୍ରୀ କେଦାରେଶ୍ୱର ମହାଦେବ। ମହାନଦୀର ପାଦଦେଶରେ ଶାନ୍ତ ଓ ସବୁଜିମା ଭରା ପରିବେଶ ମଧ୍ୟରେ ବିରାଜମାନ କରିଛନ୍ତି ବାବା ମହାଦେବ କେଦାରେଶ୍ୱର। ଲୋକକଥା ଅନୁଯାୟୀ ମାଟି ତଳୁ ଉଭା ହୋଇଥିବା ଏହି ଶିବଲିଙ୍ଗ ଉପରେ ଗୋଟିଏ ଗାଈ ଆସି ପ୍ରତିଦିନ କ୍ଷୀର ଦେଉଥିଲା। ଏହି ରୋଚକ କଥା ଶୁଣି ସେତେବେଳର ରାଜା ଶ୍ରୀ ଚନ୍ଦ୍ରଶେଖର ଦେବ ଶିବଲିଙ୍ଗକୁ ଅନ୍ୟତ୍ର ଏକ ସ୍ଥାନକୁ ନେଇ ପ୍ରତିଷ୍ଠା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ସେ ଏହି କାର୍ଯ୍ୟଟି କରିବାରେ ବିଫଳ ହେଲେ ଏବଂ ପରବର୍ତ୍ତୀ ସମୟରେ ଏହି ସ୍ଥାନରେ ମନ୍ଦିର ନିର୍ମାଣ କରି ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ଏହି ମନ୍ଦିରର ଅବସ୍ଥାନ କିଛି ଭିନ୍ନ ପ୍ରକାରର ହୋଇଛି। ଭୂପୃଷ୍ଠର ଉପରକୁ କେବଳ ମନ୍ଦିରର ଶୀର୍ଷ ଭାଗଟି ଦୃଶ୍ୟମାନ ହେଉଛି, ସେହି କାରଣରୁ ଗର୍ଭଗୃହଟି ମଧ୍ୟ ଗୁମ୍ଫା ପରି ଭୂପୃଷ୍ଠଠାରୁ ବେଶ ତଳକୁ ଅବସ୍ଥିତ ରହିଛି। ତତ୍କାଳୀନ ରାଜାଙ୍କ ଦ୍ୱାରା ନିଯୁକ୍ତି ହୋଇଥିବା ବୃନ୍ଦାବନ ନାମକ ପୂଜାରୀଙ୍କ ବଂଶଜମାନେ ଆଜି ମଧ୍ୟ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ବର୍ଷ ତମାମ ଠାକୁରଙ୍କର ଅନେକ ପର୍ବପର୍ବାଣି ପାଳନ କରାଯାଏ, ଯଥା ଶ୍ରାବଣ ମାସ ସୋମବାର, କାର୍ତ୍ତିକ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ମହାଶିବରାତ୍ରି, ମେଷ ସଂକ୍ରାନ୍ତି ଇତ୍ୟାଦି। ଶୈବପୀଠଟି ଆଠମଲ୍ଲିକ ସହରଠାରୁ ଖୁବ୍ କମ୍ ଦୂରରେ ଥିବା ସତ୍ତ୍ୱେ ଏହାର ବାସ୍ତବିକ ଠିକଣା ହେଉଛି ବୌଦ୍ଧ ସହର। ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ରାଜା ଚନ୍ଦ୍ରଶେଖର ଦେବ, ତାଙ୍କର ଦ୍ୱାଦଶ ଶତାବ୍ଦୀ ଅଣତିରିଶ ଶଙ୍କରୁ ସେ ରାଜା ଆମକୁ ବୌଦ୍ଧରୁ ପ୍ରତିଷ୍ଠା କରିଥିଲେ। କେଦାରେଶ୍ୱର ମହାଦେବ, ଗଣେଶ, କାର୍ତ୍ତିକେଶ୍ୱର, ମା ଦୁର୍ଗା ପାର୍ବତୀ, ଭୈରବୀ, ଆମ ପାଖରେ ଶକଳ ବଚନ ବୀର ହନୁମାନ ବ୍ୟାସ, ଆଉ ଜଗନ୍ନାଥ ବି ଏସବୁ ସମସ୍ତେ ପ୍ରତ୍ୟେକ ସଂକ୍ରାନ୍ତି, ଶିବରାତ୍ରି, ଶିବରାତ୍ରି ବି ମକର ସଂକ୍ରାନ୍ତିରେ ବହୁତ ପାଳିତ ହୁଏ। ବାବା ଏଇଟା ପ୍ରପର୍ ଲୋକେସନଟା ଆମ ଜାଗାଟା ଯଦି ଲୋକ ଜାଣିପାରିବେ ଆସିପାରିବେ? ବୌଦ୍ଧ ଜିଲ୍ଲା ଆମର ହରଭଙ୍ଗା ବ୍ଲକ ରାମଗଡ଼, ଗ୍ରାମପଞ୍ଚାୟତ ରାମଗଡ଼, ମହାନଦୀ ତ୍ରିପୁଳା ନଦୀ ଆମର ଯେଉଁ ମହାନଦୀ କୁଳରେ କେଦାରେଶ୍ୱର ବାବା